କେଡ଼େ ଅଜବ ଲାଗେ ସତେ। ଏଇ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡର ଗୋଟିଏ ଛୋଟିଆ ଗ୍ରହ ହେଉଛି ପୃଥିବୀ। ଆଉ ସେଇ ପୃଥିବୀରେ ବିନ୍ଦୁ ଠାରୁ ବି ଆହୁରି ବହୁତ ସୂକ୍ଷ୍ମ ପ୍ରାଣୀଟିଏ ହେଉଛି ମୁଁ। ମୋ ଚିନ୍ତା ଆଉ କଳ୍ପନାରୁ ବି ଉର୍ଦ୍ଧ୍ୱ, ବହୁତ ବହୁତ ଉର୍ଦ୍ଧ୍ୱ ହେଉଛନ୍ତି ସେଇ ବ୍ରହ୍ମାଣ୍ଡପତି ଦାରୁମୂର୍ତ୍ତି ଦାରୁବ୍ରହ୍ମ। ଦୁନିଆର ଭିଡ଼ ଭିତରୁ ବାହାରି ଯେବେ ମୁଁ ସେଇ ଦାରୁବ୍ରହ୍ମ ମହାବାହୁ କାଳିଆ ସାଆନ୍ତଙ୍କୁ ପଚାରେ, ବାସ୍ତବରେ ମୁଁ କିଏ? ମୋର ତ ସାମର୍ଥ୍ୟ ନାହିଁ ତତେ ଜାଣିବାକୁ, ବାସ୍ ଥରେ କହିଦେ ମୁଁ କିଏ। ହୃଦୟର ଅନ୍ତିମ କୋଣରୁ ଉତ୍ତର ଆସେ, ତୁ କେହି ନୁହଁ, କିଛି ନୁହଁ। କ୍ଷଣିକ ପାଇଁ ମହାଶୂନ୍ୟରୁ ବିଛୁଡ଼ି ଯାଇଥିବା ଶୂନ୍ୟଟିଏ ହେଉଛୁ ତୁ, ଆଉ ମୁଁ ହେଉଛି ମହାଶୂନ୍ୟ। ମୋର ନା ଆରମ୍ଭ ଅଛି ନା ଶେଷ। ବାସ୍ ଏତିକି ଶୁଣି ମୋ ଆଖି ଲୁହରେ ଭିଜିଗଲା। ଆଉ ସେଇ ଦୁଃଖ ଭରା ଆଉ ବିଛୁଡ଼ିତ ମନ ନେଇ ହୃଦୟରୁ ଦୁଇପଦ ଜଣାଣ ମୋ କାଳିଆ ସାଆନ୍ତଙ୍କ ପାଇଁ, ଦୁଇପଦ ଗୁହାରି ମୋ କାଳିଆ ସାଆନ୍ତଙ୍କ ପାଇଁ। ମହାବାହୁ ମୋର କାଳିଆ ସାଆନ୍ତ, ଶ୍ରୀକ୍ଷେତ୍ର କୁଳମଣି, ଭକ୍ତି ଭାବେ ବନ୍ଧା କୋଟି ଓଡ଼ିଆର ହୃଦୟ ମଉଡ଼ମଣି। ପୁରୀ ନେବୁ ମତେ ଦେଖିବି ଶ୍ରୀକ୍ଷେତ୍ର ପତିତ ପାବନ ତୋର, ଶରଧା ବାଲିରୁ ମୁଠାଏ ଦେବୁରେ କାନିରେ ବାନ୍ଧିବି ମୋର। ଝୁଲି ଝୁଲି ଯିବୁ ବଡ଼ ଦାଣ୍ଡରେ ତୁ ନନ୍ଦୀ ଘୋଷର ତ ଚଢ଼ି, ଚକା ଆଖିରେ ତୁ ଚାହିଁବୁରେ ମତେ ବଡ଼ ଦାଣ୍ଡେ ଟିକେ ରହି। ଆହେ ପରବ୍ରହ୍ମ ଅନନ୍ତ ଠାକୁର ନାରାୟଣ ଜଗବନ୍ଧୁ, କଳା ନାଉରି ହେ ହାତ ଧରି ନେବୁ ପାରି ହେ ବିଭବ ସିନ୍ଧୁ। 22 ପାହାଚେ ଗଡ଼ି ଗଡ଼ି ଯିବି ଆତ୍ମା ମୋର ଯିବ ତରି, ମହାପ୍ରସାଦରୁ ପାଇଲେ ଟିକିଏ ଆଶା ଯିବ ମୋର ପୁରୀ। ଆଞ୍ଜୁଳାଏ ଦେବୁ ନରେନ୍ଦ୍ର ଜଳରୁ ପୋଛିବି ମନରୁ ଦୁଃଖ, ଜନ୍ମ ଜନ୍ମାନ୍ତର ତୃଷ୍ଣା ମେଣ୍ଟି ଯିବ ପାଇବି ପରମ ସୁଖ। ଜୀବ ଗଲା ବେଳେ ଆସିବୁ କାଳିଆ ରତ୍ନ ସିଂହାସନ ଛାଡ଼ି, ନିର୍ମାଲ୍ୟ ତୁଳସୀ ଆଣିବୁ ମୋ ପାଇଁ ପ୍ରାଣ ପ୍ରଖି ନେବୁ ଭିଡ଼ି। ମହାଦାନୀ ତୁମେ ଆହେ ମହାବାହୁ ଦେଖେଇବ ବଡ଼ପଣ, ଟିକିଏ ଜାଗା ତ ସ୍ୱର୍ଗ ଦ୍ୱାର ଦେବୁ କାୟା ହେଲେ ନିଷ୍ପ୍ରାଣ। ଆତ୍ମା ପରମାତ୍ମା ମିଳନ ହୋଇବ ଧନ୍ୟ ହେବ ମୋ ଜୀବନ, ଆରମ୍ଭ କି ଅନ୍ତ ରହିବନି ପ୍ରଭୁ ଶୂନ୍ୟ ତୁମେ ମହାଶୂନ୍ୟ। ରଙ୍କୁଣି ସାଜି ମୁଁ ମାଗୁଛି ରେ ତତେ ରଖ ମୋର ନିବେଦନ, ଭକ୍ତ ନୁହେଁ ମତେ ଦାସୀଟିଏ କର ସେବିବି ତୁମ ଚରଣ।